ନମସ୍କାର। ଦେଶ ରାଜନୀତିରେ ଏବେ ସରଗରମ ରହିଛି ବିଭିନ୍ନ ରାଜନୈତିକ ପ୍ରସଙ୍ଗ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ସବୁ ମହଲରେ ଆଲୋଚନାର ଶିରୋନାମା ପାଲଟିଛି। ତେବେ ଆଜିର ପ୍ରସଙ୍ଗ ହେଉଛି, କେନ୍ଦ୍ର ସରକାର ପରିବର୍ତ୍ତନ କରିଥିବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆକ୍ଟକୁ ବିକଶିତ ଭାରତ ଜି ରାମ ଜି ଆକ୍ଟରେ ପରିଣତ କରିବା ପ୍ରସଙ୍ଗ ଉପରେ ଆଲୋଚନା କରିବା ଏବଂ ଏହି ସମ୍ପୂର୍ଣ୍ଣ ଚେଞ୍ଜ ରୂପରେ କ'ଣ ଆଣିଛନ୍ତି ସରକାର ନୂତନ ନିୟମ ଏବଂ ଏହାକୁ ବିରୋଧୀମାନେ କିପରି ଦେଖୁଛନ୍ତି, ଏସବୁ ସମ୍ପର୍କରେ ଆଲୋଚନା ଆଉ ପର୍ଯ୍ୟାଲୋଚନା କରିବା। ମୁଁ ସ୍ୱାଗତ କରୁଛି ଭବାନୀ। ଆପଣମାନେ ଜାଣିଛନ୍ତି, 2005 ମସିହାରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମୟରେ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପ୍ରଣୟନ କରାଯାଇଥିଲା, ଯେଉଁ ଯୋଜନା 2009 ମସିହାରେ ଏବଂ 2007ରୁ 9 ମସିହା ମଧ୍ୟରେ ସେଥିରେ ମହାତ୍ମା ଗାନ୍ଧୀଙ୍କର ନାମକୁ ଯୋଡ଼ା ଯାଇଥିଲା। ଯେଉଁ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଗ୍ରାମାଞ୍ଚଳରେ ବସବାସ କରୁଥିବା ମାନୁଆଲ ୱାର୍କର, ଯେଉଁମାନେ ଅନସ୍କିଲ୍ଡ ୱାର୍କର ବା ଯେଉଁମାନେ କେବଳ ମାଟି ଖୋଳିବା ଏବଂ ମାଟି ନିର୍ମାଣ କରିବା କାର୍ଯ୍ୟରେ, ରାସ୍ତା ନିର୍ମାଣ କରିବା କାର୍ଯ୍ୟରେ ନିଜର ଶ୍ରମଦାନ କରିପାରିବେ, ସେମାନଙ୍କୁ ଏଗ୍ରିକଲଚର